ନମସ୍କାର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଜି ମୁଁ ଶାନ୍ତନ ଆଚାର୍ଯ୍ୟଙ୍କ ଉପନ୍ୟାସ ବିଷୟରେ କିଛି ଆଲୋଚନା କରିଛି ସେ ଜଣେ ଓଡ଼ିଆ ଗାଳ୍ପିକ ଉପନ୍ୟାସିକ ଓ ଶିଶୁ ସାହିତ୍ୟକ ସେ ପଶ୍ଚିମବଙ୍ଗର କଲିକତା ଠାରେ ଜନ୍ମଗ୍ରହଣ କରିଥିଲେ ତାଙ୍କର ପିତା ଅନନ୍ତ ନାରାୟଣ ଆଚାର୍ଯ୍ୟ ଓ ମାତା କୃଷ୍ଣପ୍ରିୟା ଦେବୀ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ ଚଳନ୍ତି ଠାକୁର ଗଳ୍ପ ପାଇଁ ଉଣେଇଶହ ତେୟାନବେ ମସିହାରେ ଅତିଭଳି ଜଗନ୍ନାଥ ଦାସ ସମ୍ମାନ ପାଇଥିଲେ ଦୁଇ ହଜାର ଚଉଦ ମସିହାରେ ओडिशा साहित्य एकेडमी पुरस्कार पाई उठी मसीह नर किन्नर उपन्यासपी विश्व पुरस्कार पाई उयानबे मसीहार साहित्य भारती सम्मान हजार तीन मसीह सारा पुरस्कार पाई उताशी मसीहार शकुतला उन्यासपी अनंत पटनायक शिशु साहित्य सम्मान पाई दुई हजार एक मसीह झंकार पुरस्कार पाई उशी मसीह शिशु साहित्य पुरस्कार दुई दुईथर पाई ଉଣେଇଶହ ଏକଷଠି ମସିହାରେ ଏବଂ ଉଣେଇଶହ ତେଷଠି ମସିହାରେ ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି ଜେଜେ ମଲାପରେ ଅନୁମାରକନ୍ୟା ତୃଷ୍ଣା ଏକ ଅନାବିଷ୍କୃତ ଆମେରିକା ସ୍ୱର୍ଣ୍ଣ ତ୍ରିଭୁଜ ବିଲି ଗୋଟେ ବନାମ ଉରୁବେଳ ଘଟକ ଅନୁ ହଜିଯିବା ପରେ ଅଦୃଶ୍ୟ ଜଗତର ବାର୍ତ୍ତା ଧରିତ୍ରୀର କାନ୍ଦ ମନ୍ତ୍ରୀଙ୍କ ସେୟାର ଶକୁନ୍ତଳା ଅନ୍ୟ ଏକ ସକାଳ ଅନ୍ୟ ଏକ ଭାରତ ଯାତ୍ରାର ପ୍ରଥମ ପାଦ ଦକ୍ଷିଣବର୍ତ୍ତ ତିନୋଟି ରାତିର ସକାଳ শতাব্দীৰ নচিকেদা নৰকিন্ন